ଦେଖନ୍ତୁ ଆମେ ଆସି ଆଜି ପହଞ୍ଚିଛୁ ବାରିପଦା ସହର ନିକଟରେ। ଇଏ ହେଉଛି ଶ୍ୟାମାଖୁଣ୍ଟ ଯୋଉ ଲେମ୍ପ ଅଛି, ଶ୍ୟାମାଖୁଣ୍ଟ ଲେମ୍ପ ଏଠାରେ ଯୋଉ ଚାଷୀମାନେ ଅଛନ୍ତି, ଉତ୍ତ୍ୟକ୍ତ ଚାଷୀମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ତାଙ୍କର ଯୋଉ ବର୍ଷର ପରିଶ୍ରମ କରିକି ଯୋଉ ଧାନ ଉତ୍ପାଦନ କରିଛନ୍ତି, ସେ ଧାନକୁ ନେଇକି ମଣ୍ଡିରେ ଗୋଟିଏ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି। ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛି, ଦେଖନ୍ତୁ ଗୋଟିଏ ପ୍ରକାର ଚିତ୍ର। ବର୍ତ୍ତମାନ ଯୋଉ ଚାଷୀଙ୍କର ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିକି ରହିଛି, ଲୋକମାନେ ଏଠାରେ ଘେରାଉ କରିକି ରଖିଛନ୍ତି। ଲୋକମାନେ ଏଠାରେ ସିଧାସଳଖ ଦେଖନ୍ତୁ, ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ଏଇ ଯୋଉ ରାଜରାସ୍ତା ଅଛି, ରାଜରାସ୍ତାରେ ବସିଛନ୍ତି, ତାଙ୍କର ଧାନକୁ ରାସ୍ତାରେ ରଖିଛନ୍ତି। ଲୋକମାନେ ଏଠାରେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ତାଙ୍କର ଧାନ ବିଭିନ୍ନ ପ୍ରକାର ଯେମିତିକି ତାଙ୍କର ଧାନକୁ ନିଆଯାଉ ନାହିଁ, ଯୋଉ ଚାଷୀଙ୍କର ଯୋଉ ଧାନ ଯୋଉ ନେବା କଥା, ତାଙ୍କର ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଏଠାରେ ମଣ୍ଡିରେ ଦେଖାଦେଇଛି। ଯାହାକି ଆମ ସହିତ ଅଛନ୍ତି ଯୁବକ, ଜଣେ ଯୁବକ ଅଛନ୍ତି, ସିଏ କହୁଥିଲେ ଯେ ତାଙ୍କର ଯୋଉ ଯୋଉ ତାରିଖରେ ତାଙ୍କୁ ଯୋଉ ଟୋକନ ଦିଆହେଇଛି, ସେ ତାରିଖରେ ତାଙ୍କ ଟୋକନର ଧାନ ନିଆଯାଇନି, କିନ୍ତୁ ତା ପରବର୍ତ୍ତୀ ଯୋଉ ତାରିଖରେ ଲୋକମାନଙ୍କର ଯୋଉ ଡେଟ୍ ଥିଲା, ସେଇ ଡେଟ୍ରେ ଲୋକଙ୍କର ଅବ୍ୟବସ୍ଥା ହେଇଛି, ତାଙ୍କର ଧାନ ନେଇ ନିଆଯାଇଛି, କିନ୍ତୁ ଚାଷୀଙ୍କର ଧାନ ନେଇ ନିଆନି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ ହେଇଛି ଆପଣ କୁହନ୍ତୁ। ସାର୍ ମୋର ଅଛି ଫେବୃଆରୀ 5 ତାରିଖ ଦିନ, କିନ୍ତୁ ଫେବୃଆରୀ 5 ତାରିଖର ଉଠେନି, ତା ପୂର୍ବରୁ ଅଛି ଯୋଉ ଜାନୁଆରୀ 22 ତାରିଖ ଅଛି, 27 ତାରିଖ ଅଛି, 25 ତାରିଖ ଅଛି, ସେଗୁଡା ବି ଉଠେନି, କିନ୍ତୁ ଏଇଠି ଉଠିଛି ଜାନୁଆରୀ ନା ଫେବୃଆରୀ 12 ତାରିଖ, 12, 10, 5 ସବୁ ଉଠିଯାଇଛି। ଗୋଟେ ତୁ କ'ଣ ନୁହଁ, ଏଠାରେ ଅଛି ଆମର 160 କ୍ୱିଣ୍ଟାଲ ଉଠିଛି ଗୋଟେରେ, ସେଟା ହଉଛି ନାଁ ଟା ହଉଛି ସଦାନନ୍ଦ ବେହେରା। ତାପରେ ଆଉ ଗୋଟେ ଅଛି ବିଶ୍ୱକେତନ ମହାନ୍ତ, ତାଙ୍କର ଅଛି 10 ତାରିଖ ଉଠିଯାଇଛି, 5 ତାରିଖ ଉଠିଯାଇଛି, 12 ତାରିଖର ଉଠିଯାଇଛି, କିନ୍ତୁ ଆମର ଉଠିପାରୁନି। ଏଟା ହଉଛି ବିଶ୍ୱକେତନ ମହାନ୍ତ, ତାପରେ ଅଛି ଚନ୍ଦ୍ରକାନ୍ତ ମହାନ୍ତ, ତାଙ୍କର ବି ସେଇଭଳିଆ 10 ତାରିଖ ଅଛି, 12 ତାରିଖ ଅଛି, 5 ତାରିଖ ଅଛି, ସେଗୁଡା ଉଠିଯାଇଛି, କିନ୍ତୁ ଆମର ଉଠିନି। ତେବେ ଗୋଟେ ପକ୍ଷରେ ଆମେ ଯଦି କହିବା, ଏଠି ଅବ୍ୟବସ୍ଥା କୋଉଠି ରହୁଛି, କୋଉଠି ଆପଣଙ୍କୁ ଏଠି ଦିଗହରା କରାହଉଛି, ଯୋଉ ଆପଣଙ୍କ ଧାନ ନବାରେ ଯୋଉ ସରକାରୀ ଯୋଜନା ଅଛି, ଯୋଉ ସରକାରୀ ମଣ୍ଡିରେ ଯେମିତି ଧାନର ବ୍ୟବସ୍ଥା ନବାର ବ୍ୟବସ୍ଥା ଅଛି, ଆପଣଙ୍କୁ କୋଉ ଜାଗାରେ ଆପଣଙ୍କୁ ଦିଗହରା କରାହଉଛି, ଆପଣମାନେ ଅସୁବିଧା ହଉଛନ୍ତି? ଆମର ଯୋଉ ଟୋକନ ଡେଟ୍ ପହଞ୍ଚୁଛି, ସେମାନେ କହୁଛନ୍ତି ଏଇ ସପ୍ତାହ ନୁହଁ, ମଙ୍ଗଳବାର ଆସନ୍ତୁ, ମଙ୍ଗଳବାର ଆସିଲେ କହୁଛନ୍ତି, ଗୁରୁବାର ଆସନ୍ତୁ, ଗୁରୁବାର ଆସିଲେ କହୁଛନ୍ତି, ପୁଣି ମଙ୍ଗଳବାର ଆସନ୍ତୁ, ସେଇଭଳିଆ କରି ଆମକୁ ଫେରେଇ ଦେଉଛନ୍ତି। ସେଇଥିପାଇଁ ଆମେ ଯେତେବେଳେ ଯେହେତୁ ଆମେ ପାଇପାରିଲେନି, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇଛେ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ରହୁଛି ଯେ ଯେମିତିକି କହୁଛନ୍ତି ଯେ ଚାଷୀ ତାଙ୍କର ଧାନ ନେବାକୁ ନେଇକି ଯୋଉ ତାଙ୍କର ଚାଷ ଧାନ ବର୍ତ୍ତମାନ ସରକାର ନେଉନାହାନ୍ତି, ତାଙ୍କୁ ଦିଗହରା କରାଉଛି। ଏଠି କୁହାଯାଇପାରେ ଯୋଉ ମିଲର କୁହାଯାଉ, କିମ୍ବା ଯୋଉ ଅଛନ୍ତି ତାଙ୍କର କୁଚକ୍ରଧାରୀମାନେ ଯୋଉମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରକାର କୁହାଯାଇପାରେ ମଧୁଚନ୍ଦ୍ରିକା ଚାଲିଛି। ମଧୁଚନ୍ଦ୍ରିକା ମାଧ୍ୟମରେ ପଛ ଡେଟ୍ ଯୋଉମାନଙ୍କର ପଛର ତାରିଖ ଥିଲା, ସେମାନଙ୍କର ଧାନକୁ ଗ୍ରହଣ କରାଯାଉଛି, କିନ୍ତୁ ତାଙ୍କର ବର୍ତ୍ତମାନ ଯୋଉ ତାଙ୍କର ଧାନକୁ ଚାଷୀଙ୍କ ଧାନକୁ ଗ୍ରହଣ କରାଯାଉ ନାହିଁ। ଆପଣଙ୍କ ଧାନ କେତେ ଦିନ ହେଲା ପଡ଼ିକି ରହିଛି, ଆଉ କ'ଣ କହିବେ? ଜାନୁଆରୀ 22 ର ଟୋକନ ଥିଲା, କିନ୍ତୁ ଏବେ ସୁଦ୍ଧା ମୋତେ ମିଳିନି। କଣ କହୁଛନ୍ତି, କଣ କହୁଛନ୍ତି ଆପଣ ଯେତେବେଳେ ଆସିଛନ୍ତି, ଆପଣ ଏଠି ପଚାରୁଛନ୍ତି, କଣ ଆପଣଙ୍କ ପ୍ରତିକ୍ରିୟା କଣ ମିଳୁଛି? ଆସିଲେ ମୋତେ କହୁଛନ୍ତି ଏ ପାଡ଼ି ଟୋକନ ସରିଗଲାଣି, ଆଉ ଗୋଟେ ପାଡ଼ି ଯିବାକୁ, ସେ ପାଡ଼ି ବି ପହଞ୍ଚିଲା ବେଳକୁ ନା ଟୋକନ ସରିଗଲା, ସେମିତି କରି କରି ଟୋକନ ଲେସ୍ ହେଇଗଲା। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେମିତିକି କହୁଛନ୍ତି ଚାଷୀ ସିଧାସଳଖ କହୁଛନ୍ତି, ତାଙ୍କର ଯୋଉ ଟୋକନ ଥିଲା, ଯୋଉ ତାଙ୍କର ତାରିଖ ଦିଆଯାଇଥିଲା, ଯୋଉ ମୋବାଇଲରେ ତାଙ୍କ ମେସେଜ ଦିଆଯାଇଥିଲା, ସେ ପ୍ରକୃତ ସେଇ ମେସେଜ ସମୟରେ ସେ ଯେତେବେଳେ ଆସୁଛନ୍ତି ଏବଂ ବୁଝୁଛନ୍ତି, ପ୍ରତ୍ୟେକ ସପ୍ତାହ କହୁଛି ଏଇ ସପ୍ତାହରେ ଟୋକନ ସରିଯାଇଛି, ଆଗାମୀ ସପ୍ତାହରେ ଟୋକନ ସରିଯାଇଛି। ଆମ ଗହଣରେ ଯୋଉ ଯୋଉ ଅଛନ୍ତି ଏଇ ଲ୍ୟାମ୍ପର କର୍ମଚାରୀ ଅଛନ୍ତି, ଆମେ କର୍ମଚାରୀଙ୍କଠୁ ପଚାରି ବୁଝିବା ବର୍ତ୍ତମାନ ତାଙ୍କ କାହିଁକି ତାଙ୍କର ଅବ୍ୟବସ୍ଥା ହେଉଛି, କ'ଣ କହିବେ ଆଜ୍ଞା, କାହିଁକି ଆପଣଙ୍କ ଧାନ ଯାଉନାହିଁ, ଆପଣ ତ ଡିଓ ଅଛନ୍ତି, କମ୍ପ୍ୟୁଟରରେ ଚଳାଉଛନ୍ତି, ସବୁକିଛି କୋଉଠି ଅସୁବିଧା ରହୁଛି, କାହିଁକି ଚାଷୀ ଆଜି ହନ୍ତସନ୍ତ ହେଉଛି, କାହିଁକି ରାଜରାସ୍ତାରେ ବସିଛି? ସାର୍ ଅସୁବିଧା ହେଲେ ସାର୍ ମୋତେ ଯେମିତି କାମ କରିବା ପାଇଁ କୁହନ୍ତି ସେଇ ହିସାବରେ ମୁଁ କାମ କିଏ ସାର୍ କୁହନ୍ତି ଆଲୋକ ସାର୍ ଆଲୋକ ସାର୍ କ'ଣ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ତାଙ୍କ ବିନା ଅନୁମତି ତ ମୁଁ ତ କାମ କରିପାରିବି ଯେହେତୁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ସେ ଯେମିତି କାମ କରିବା ପାଇଁ କୁହନ୍ତି ମୁଁ ସେଇ ହିସାବରେ କରୁଛି କୋଉଠି ଚାଷୀଙ୍କର ଅସୁବିଧା କୋଉଠି ରହୁଛି କାହିଁକି ପଛ ଡେଟ୍ର ଲୋକ ଆଗରେ ପାଉଛନ୍ତି ଆଉ ଆଗ ଡେଟ୍ ଯୋଉମାନେ ପୂର୍ବରୁ ଡେଟ୍ ଅଛି ସେମାନେ କାହିଁକି ପାଉନାହାନ୍ତି ସାର୍ ଯୋଉମାନେ ମିଲ୍ ମାନେ ନେଇପାରିବେ କୁହନ୍ତି ସେମାନଙ୍କୁ ସାର୍ କହିଦିଅନ୍ତି ସିଧା ମିଲ୍ରେ ପକେଇ ଦିଅନ୍ତି ଯୋଉମାନେ ନେଇପାରିବେ କାହିଁକି ନା ଗାଡ଼ି ତ ଅଳ୍ପ ଅଳ୍ପ ଆସୁଛି ତ ସେଥିପାଇଁ ଯୋଉମାନେ ମିଲ୍ ନେଇପାରିବେ ଯାହାର ଟିକେ ପଇସା ଅଛି ମାନେ ପଇସା ପତ୍ର ଗାଡ଼ି ତ ଭଡ଼ା ତ ପଡ଼ିବ ନା ପୁଣି ଗେଟ୍ରେ ପଇସା ପଡ଼ିବ ତ ସେମାନଙ୍କୁ ମିଲ୍କୁ ପଠେଇ ଦିଆ ହୁଏ ନିଶ୍ଚିତ ପକ୍ଷେ ଦେଖନ୍ତୁ ସିଧାସଳଖ କଥା ରହୁଥିଲା ଯେ ଗୋଟେ ପକ୍ଷରେ ଯେମିତି କୁହାଯାଇପାରେ ଯୋଉ MD ଅଛନ୍ତି MDଙ୍କର ତାଙ୍କର MD ଯୋଉ କୁହନ୍ତି ଯେ ଧାନ ଯେମିତି କୁହନ୍ତି ଏଠାରେ ଯୋଉ କର୍ମଚାରୀ ଅଛନ୍ତି ଯୋଉ DO ଅଛନ୍ତି ଯିଏ କମ୍ପ୍ୟୁଟର କାମ କରିଥାନ୍ତି ସିଏ ତାଙ୍କୁ ସେଇ ହିସାବରେ କାମ କରିଥାନ୍ତି ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି। ଆମ ଆମ ଗଣରେ ଆଉ ଜଣେ ଅଛନ୍ତି ଚାଷୀ ଅଛନ୍ତି ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିବା କ'ଣ ହେଇଛି ଘଟଣା କାହିଁକି ରାଜରାସ୍ତାରେ ବସିଛନ୍ତି ଆପଣମାନେ
ଆମେ ମାନେ ବସିଛୁ ଏଥିପାଇଁ ଆମର ବ୍ୟାକ୍ ଡେଟ୍ରେ ଅଛି ଡେଟ୍ ଆପଣ ଦେଖନ୍ତୁ ଏଇଟା ମୋର ବାପାଙ୍କ ନାଁରେ ଅଛି ଗଣେଶ୍ୱର ମହାନ୍ତ 27 ତାରିଖରେ କିନ୍ତୁ 27 ତାରିଖରେ ଟୁକନରେ ପଡ଼ି ନାହିଁ ଫେବୃଆରୀ ମାସରେ ଟୁକନରେ ପଡ଼ିଯାଇଛି ଏଇଟା ଦେଖନ୍ତୁ 27 ତାରିଖରେ ଅଛି ବୁଝିପାରିଲେ କି ଆଙ୍କୁ ଆସିକି ପଚାରିଲା ବେଳକୁ ଜାନୁଆରୀ 27 ତାରିଖ ପାଖରୁ ଆମେ ଆସୁଛୁ ଆଜି ନାହିଁ କାଲିକି ଆସ କାଲି ନାହିଁ ପରଦିନକୁ ଆସ ଆସିଲା ପରେ ଟୋକନ ନାହିଁ ଇଏ ନାହିଁ ସିଏ ନାହିଁ କରିକି ଫେରେଇ ଦେଉଛନ୍ତି କାହିଁ ଆମକୁ ସେ କଥା କହିଲେନି ଯେ ସିଧାସଳଖ ମିଲ୍କୁ ନେଇକି ପଳ ଆମେ ମିଲ୍କୁ ନେଇକି ଯାଇଥାନ୍ତେ ଆମ ଲୋକ ବି ଅଛନ୍ତି ମିଲ୍କୁ ନେଇକି ଫେରେ ବି ଆଣିଛନ୍ତି କିନ୍ତୁ ଏମାନେ ନ ଲେଖିଦେଲା ପର୍ଯ୍ୟନ୍ତ ମିଲ୍ ବାଲା ଡାଇରେକ୍ଟ ଅସୁବିଧା କୋଉଠି ରହୁଛି ଅସୁବିଧା ଏମାନଙ୍କ ପାଖରେ ସାର୍ ଏମାନଙ୍କ ପାଖରୁ ଯେତେ ଥର ଆସିଲେ ଏମାନେ ଫେରେଇ ଦେଉଛନ୍ତି ଆମକୁ କଣ ପାଇଁ କଣ ଅସୁବିଧା ରହୁଛି ଆଜି ଇଏ ନାହିଁ ସିଏ ନାହିଁ ଆଜି ଟୋକନ ସରିଗଲା ଇଏ ସରିଗଲା ସିଏ ସରିଗଲା କରିକି ଆମେ ସିଧାସଳଖ କହିପାରିବା କି ଇଏ ମିଲର ଆଉ କିମ୍ବା ଏଇ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ରହିଛି ବୋଲି ଆମର ଲେମ୍ ବାଲାଙ୍କର ମଧୁଚନ୍ଦ୍ରିକା ରହିଛି ନିଶ୍ଚିତ ପକ୍ଷେ ଦେଖନ୍ତୁ ନିଶ୍ଚିତ ପକ୍ଷେ ଦେଖନ୍ତୁ ସିଧାସଳଖ ପ୍ରତିକ୍ରିୟା ରହୁଛି ଯେମିତିକି ଲେମ୍ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଯୋଗରେ ଆଜି ଚାଷୀ ପଶ୍ଚି ରାଜରାସ୍ତାରେ ଚାଷୀ ବର୍ତ୍ତମାନ ଅନ୍ତସନ୍ତ ଅବସ୍ଥାରେ ଅଛି ତେବେ ନିଶ୍ଚିତ ପକ୍ଷେ ଏହାର ସମାଧାନ କେମିତି ହେଉଛି ଚାଷୀ କେମିତି ତାର ନ୍ୟାୟ ପାଇପାରୁଛି ତାକୁ ଦେଖିବାକୁ ବାକି ରହିଲା ମୟୂରଭଞ୍ଜ ବାରିପଦାରୁ ରଞ୍ଜନ କୁମାର ଦାସ ଅର୍ଗସ୍ ନ୍ୟୁଜ୍।